ନମସ୍କାର ଦର୍ଶକ ବନ୍ଧୁ, ଆମର ଗୋଟେ କମେଣ୍ଟ ଆସିଲା ତ ଆପଣ ଫୋନ୍ ନମ୍ବର ଦେଉଛନ୍ତି କିନ୍ତୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ଆଜ୍ଞା ଦେଖନ୍ତୁ, ବହୁତ ସାରା ଫୋନ୍ ଅଛି, ମୁଁ ଏତେ ଫୋନ୍ ଆଟେଣ୍ଡ କରିପାରୁନି। ମୋର ସେଇଟା ମୋତେ ହ୍ୱାଟ୍ସଆପ୍ ନମ୍ବରଟା, ଆଉ ମୋତେ ସେଇ ନମ୍ବରରେ ମୋତେ ମେସେଜ୍ କରନ୍ତୁ, ଆଉ ମୁଁ ନିଶ୍ଚିତ ମୁଁ ଫୋନ୍ କରିବି। ଆଜ୍ଞା ଦେଖନ୍ତୁ, ଆପଣ ଭାବୁଥିବେ ଇଏ ଗୋଟେ ଠକ, ଇଏ ସବୁ ବିଭିନ୍ନ ପ୍ରକାର। ଆଜ୍ଞା ଦେଖନ୍ତୁ, ମୋର ମୁଁ ଲକ୍ଷ୍ୟ କ'ଣ? ଲୋକ ଭଲରେ ରୁହନ୍ତୁ, କମ୍ ପଇସାରେ ନିଜର ରୋଗ ଭଲ କରନ୍ତୁ। କମ୍ ପଇସାରେ ନିଜ ଘର, ଆମର ଯେଉଁ ରୋଷେଇ ଘର ସାମାନରେ, ରୋଷେଇ ଘରେ ଯେଉଁ ବ୍ୟବହାର କରାଯାଏ ତା ସେଇ ସାମାନ ହେଉ, ନହେଲେ ଘରର ପଛପଟେ ଯେଉଁ ସାମାନ, ନହେଲେ ରୋଡ଼ ତଳେ ଯେଉଁ ଚେରମୂଳିକା ଗଛ ବୃଛ, ଭଗବାନଙ୍କ ସବୁ ବହୁତ କିଛି ଗଛ, ସବୁଥିରେ ଆଜ୍ଞା ଔଷଧୀୟ ଗୁଣ ଅଛି। ଆମେ ଚିହ୍ନି ପାରୁନେ, ଚିହ୍ନିଲେ ମଧ୍ୟ ତାକୁ ଖେମିଖାଲି କରୁଛେ, ଆଉ ଯେଉଁଟାକି ଆମର ଯେଉଁଟା ସହଜ ସେଇଟା ଦେଖୁଛେ। ଆଜ୍ଞା ଦେଖନ୍ତୁ, ଆପଣ ଚେରମୂଳିକା ଉପରେ ବିଶ୍ୱାସ ରଖନ୍ତୁ। ଏଲୋପାଥି ଖାଆନ୍ତୁ, ମନା କରୁନି, କିନ୍ତୁ ଚେରମୂଳିକା ବିଶ୍ୱାସ ରଖନ୍ତୁ। ମୋର ଗୋଟେ ଉଦ୍ଦେଶ୍ୟ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ସମସ୍ତେ ଦୁଃଖର ସୁଖର ସମସ୍ତେ ଭଲ ରୁହନ୍ତୁ। ମୋର ଆପଣ ଦେଖିଲେ ପଛରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଆଜ୍ଞା, ଡାଇବେଟିସ୍ 20 ବର୍ଷ ହଉ, 25 ବର୍ଷ, 15 ବର୍ଷ ହଉ, ମୁଁ କ'ଣ କହିଛି? 5000 ଟଙ୍କାରେ ମୁଁ ନିଶ୍ଚିତ ଭଲ କରିବି, ନହେଲେ ପଇସା ବାପସ କରିବି। ମୁଁ କାହିଁ ସେଇଟା କହିବି ନା ସମସ୍ତେ ମୁଁ ପଇସା ଅଧିକ ଦରକାର ନାହିଁ ମୋର। ମୋତେ ମୁଁ ଯାହାଟା କହିଛି ନିଶ୍ଚିତ ଗ୍ୟାରେଣ୍ଟି ଭଲ ହେବ, ଡାଇବେଟିସ୍ ନିଶ୍ଚିତ ଭଲ ହେବ। ମୁଁ ସେଇଭଳିଆ ମୁଁ ଚାହେଁ କମ୍ ପଇସା ଲୋକ ବି ସୁସ୍ଥ ରୁହନ୍ତୁ। ଯେଉଁ ବର୍ଷ ବର୍ଷରେ ଔଷଧ ଖାଉନ୍ତି, ଲୋକ ବସି କାମ କରିପାରନ୍ତି, ଗୋଡ଼ ହାତ ବିନ୍ଧୁଛି, ଏସବୁ ରହୁଛି ହେଉଛି। ତେଣୁ ଆଜି ମୋର ନୂଆ ଟପିକ୍ ଗୋଟେ କହୁଛି, ଆପଣ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣ ରିପ୍ଲାଏ ଦେବି। ବହୁତ କମେଣ୍ଟ ଆସୁଛି, ଆଉ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ହେଲା, ଏବେ ଆଜି ଗୋଟେ ନୂଆ ଆସିଲା ହିଚିକି ଉପରେ। ହିଚିକି ହେଲେ ଯେଉଁ ହାକୁଡ଼ି ଯେଉଁ କହନ୍ତି, ଯେଉଁ ଲୋକ ଏମିତି ହାକୁଡ଼ି ମାରନ୍ତି, ବହୁତ ହାକୁଡ଼ି ବନ୍ଦ ହୁଏନି। ଯଦି ବହୁତ ପୁରୁଣା ହାକୁଡ଼ି ହେଉଛି, ହଠାତ୍ ହେଉଛି, ତା ପାଇଁ ରହୁଛି ଦେଖନ୍ତୁ, ସେଇଟା ହେଉଛି ଅକରକରା ରୁଟ୍। ଅକରକରା, ଇରାନୀ ଅକରକରା ହେଉ, ନହେଲେ ଆମର ଭାରତ ଇଏ ହେଉଛି ଅକରକରା ହେଉ, ଅକରକରା ରୁଟ୍ ଆଣିବେ। କ'ଣ ଗୋଟେ ବେଶୀ ନାହିଁ, ଗୋଟେ 50 ଗ୍ରାମ ମଗାଇ ଦିଅନ୍ତୁ। ସେଥିରୁ ମାତ୍ର ବେଶୀ ନାହିଁ, 4 ଗ୍ରାମ, 4, 3ରୁ 4 ଗ୍ରାମ, ଗୋଟେ ଅଧା ଚାମଚ ସେଥିରେ ମହୁରେ ଗୁଡ଼େଇ ଖାଆନ୍ତୁ, ତାପରେ ଗରମ ପାଣି ପିଅନ୍ତୁ। ବେଶୀ ବିଶ୍ୱାସ କରେନି, ଗୋଟେ 2-3 ଘଣ୍ଟାରେ ଆପଣ ସାରା ଦିନ ବନ୍ଦ ହେଇଯିବ। 2 ଦିନ ଖଣ୍ଡେ, 2 ଦିନ ଖଣ୍ଡେ ହେଇଯାନ୍ତୁ, ଆଉ କେବେ ସେ ଜିନିଷ କେବେ ହେବ ନାହିଁ। ସେଇଟା କୁହନ୍ତି ଖାଦ୍ୟ ହଜମରୁ, ସେଇଟା ଖାଦ୍ୟ ହଜମ ନହେଲେ ସେ ଜିନିଷଟା ହୁଏ। ତାପରେ ଆଉ ଗୋଟେ ସେ ଇରାନୀ ଅକରା ଯେମିତି ମଗାଇ ପାରନ୍ତି। ଆଉ ଗୋଟେ ହେଉଛି କ'ଣ ନା, ଯଦି କାହାର କେବେ କେବେ ହୋଇଯାଏ, କାଉଣ୍ଟ ଡାଉନ୍ କରନ୍ତୁ। କାଉଣ୍ଟ ଡାଉନ୍ ହେଲେ ଅର୍ଥ କ'ଣ? ହଜାରରୁ ଗଣତି କରିବେ, 1000, 999, 998, 997। ଏଇଟା ମାନେ ମନଟା ଆପଣ ଡାଇଭର୍ଟ ହେଇଯିବ, ସେଥିରେ ମଧ୍ୟ ବହୁତ ଭଲ ହେଉଛନ୍ତି। କାଉଣ୍ଟ ଡାଉନ୍ ସେଇଟା ହଜାରରୁ ଯାଆନ୍ତୁ ନା 3000 ଯାଆନ୍ତୁ, 3000, 2999, 2998, ଏମିତି ଆସୁ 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 ଆପଣ ଏକୁ ଆସିଲା ଆସୁ ହାକୁଡ଼ି ପାଇଥିବେ। ଏଇଟା ପ୍ରାୟ ଲୋକ, ଏଇଟା ବହୁତ ଲୋକ ସକ୍ସେସ୍ ହେଉଛି। ଥାର୍ଡ଼ଟା ହେଉଛି ଟିକେ ଅଧିକ ପାଣି ପିଅନ୍ତୁ, ସେଥିରେ ମଧ୍ୟ ହାକୁଡ଼ି ବନ୍ଦ ହେଉଛି। ଟିକେ ନିଶ୍ୱାସ ପ୍ରଶ୍ୱାସ, ଯେଉଁ କିଛି ଲୋକ କହନ୍ତି ନିଶ୍ୱାସ ପ୍ରଶ୍ୱାସ ବୃଦ୍ଧି ରଖିଦିଏ, ସେ କାମ ଭୁଲ କରନ୍ତୁ ନାହିଁ। କାରଣ କାହାର ଯେ ହାର୍ଟ ଆଟାକ୍ ଥିବ ଗଲେ ସେଇଠି ସେନ୍ସର ପଡ଼ିବ, ସେଇଟା ଭୁଲ କାମ ଗୁଡ଼ା, ସେଗୁଡ଼ା ସେ କାମ କରନ୍ତୁ ନାହିଁ। ଯଦି ହଁ, ତାହେଲେ ନର୍ମାଲ ବଡ଼ି କିଛି ଅସୁବିଧା ନାହିଁ। ନିଶ୍ୱାସ ପ୍ରଶ୍ୱାସ ଯଦି କହୁନାହାନ୍ତି, ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦିଏ, 5 ମିନିଟ୍ ବନ୍ଦ କରିଦିଏ, ସେଇଟା ପଳେଇବ। ସେଇଟା ହେଉଛି ଆଜ୍ଞା, ମନା କରୁନି, କିନ୍ତୁ ଯାହାର ହାର୍ଟ ଇସ୍ୟୁ ଥିବ ସେ ସେଇଠି ହାର୍ଟ ଆଟାକ୍ ମରିଯିବ, ଏଇଟା ମନେ ରଖନ୍ତୁ। ସେ ଜିନିଷଟା ସେଟା ସମସ୍ତେ କରନ୍ତୁ ନାହିଁ। ତାପରେ ତୃତୀୟରେ ହେଉଛି କ'ଣ? ଜୁଆଣି ଜିରା, ଜୁଆଣି ଗୁଣ୍ଡ, ଜିରା ଗୁଣ୍ଡ ଅଧ ଅଧ ଚାମଚ ଆଣନ୍ତି, ଗୋଟେ ଚାମଚ ହେଲା ଗରମ ପାଣି ପିଇ ତାକୁ ପିଅନ୍ତୁ, ଖାଦ୍ୟରେ ହଜମ କରିବେ। ତାପରେ କିଛି ପରେ ବନ୍ଦ, ସେଟା ବନ୍ଦ ହେଇଯିବ। ତାପରେ ଖାଦ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦେବେ। ଆପଣ ହଜମ ଠିକ୍ ହେଇନି, ଖାଦ୍ୟଟା ଟିକେ ବନ୍ଦ କରିଦେବେ। ସମ୍ପୂର୍ଣ୍ଣ ବନ୍ଦ କଲେ ଗୋଟେ ଦୁଇଟା ମିଲ୍ସ, ଦୁଇଟା ଭୋଜନ ବନ୍ଦ କରିଦେବେ। ମନେକର ସକାଳେ ଠାକୁର ହେଲେ ଖରାବେଳେ ଖାଇ ଖାଇଦେବେନି, ତାପରେ ରାତିରେ ଖାଇଦେବେନି। ଗରମ ପାଣି ଏଇ ଯେଉଁ ଜୁଆଣି ଜିରା ତାକୁ ପିଇ ଦିଅନ୍ତୁ, ତାପରଦିନ ଖାଆନ୍ତୁ। ସେ ଖାଦ୍ୟଟା ଭଲ ସମୟ ହଜମ, ପେଟ ମଧ୍ୟ ସଫା ହେଇଛି, ସେଇଟା ମଧ୍ୟ ଭଲ ହେଇଯାଏ। ତାପରେ ଆଉ ଗୋଟେ ହେଉଛି କ'ଣ ନା ଶାମ ତୁଳସୀ। ଶାମ ତୁଳସୀ ପ୍ରାୟ ଜାଗାରେ ମିଳେ, କୃଷ୍ଣ ତୁଳସୀ ମିଳେ, ତାପରେ ରାମ ତୁଳସୀ ମିଳେ, ଶାମ ତୁଳସୀ ମିଳେ। ଶାମ ତୁଳସୀ, ଶାମ ତୁଳସୀ ପତ୍ର, ତା ଶାମ ତୁଳସୀ ପତ୍ର ଆଉ ଟିକେ ଜାଇଫଳ, ଅଧା ଜାଇଫଳ ଆଣିବେ, ଶାମ ତୁଳସୀ ପତ୍ର ଗୋଟେ 20 30ଟା ଆଣିବେ, ତାକୁ ସେ ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ଗରମ ପାଣି ସହିତ ପିଇଦେଲେ ମଧ୍ୟ ସେଇଟା ଭଲ ହୋଇଯାଏ। ଶାମ ତୁଳସୀ ତାକୁ କହନ୍ତି। ଶାମ ତୁଳସୀ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଶାମ ତୁଳସୀ ଦେଖିବେ ସେଇ ତୁଳସୀ ପତ୍ର। ଯଦି ନ ପିଲେ ତାହେଲେ କୃଷ୍ଣ ତୁଳସୀ ଆଣନ୍ତୁ, କିନ୍ତୁ ଶାମ ତୁଳସୀ ଭଲ କାମ ଦିଏ। କୃଷ୍ଣ ତୁଳସୀ ଆଣନ୍ତୁ, ସେଥିରେ ଟିକେ ଜାଇଫଳ, ଜାଇଫଳ ଟିକେ ଅଧା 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 ଛୋଟ ଜାଇଫଳ, ଆମର 2-3 ଗ୍ରାମ ଜାଇଫଳ ଛୋଟ ଯାହା ଅଧା କରନ୍ତୁ, ତାକୁ ମିଶାଇ ଖାଆନ୍ତୁ, ସେଥିରେ ମଧ୍ୟ ହାକୁଡ଼ି ପ୍ରାୟ ବନ୍ଦ ହେଇଯାଏ। ଆଉ ସବୁଠୁ ଭଲ ରେମିଡ଼ିଟା ହେଉଛି କ'ଣ ନା, ଆମର କାଉଣ୍ଟ ଡାଉନ୍ କରନ୍ତୁ, ଆଉ ୱାଟର୍ ଅଧିକ ପିଅନ୍ତୁ, ଜୁଆଣି ଜିରା ମଧ୍ୟ, ଜିରା, ସେ ତିନିଟା କରନ୍ତୁ, ନିଶ୍ଚିତ ଭଲ ହେବ। ତାଠୁ ଅଧିକ ଦେଖିଲେ ହିଷ୍ଟାକୋ ବୋଲି ଗୋଟେ ମେଡ଼ିସିନ୍ ଆସୁଛି, ସେଇଟା ଆମର ଟାବଲେଟ୍, ସେ ଟାବଲେଟ୍ ଏତେ ନିଅନ୍ତୁନି। ଏଇଥିରେ ନ୍ୟାଚୁରାଲ୍ ପ୍ରାୟ ପ୍ରାୟ ବହୁତ ଭଲ ହେଉଛି ଏଇଟା। ଏଇଟା କରନ୍ତୁ, ନିଶ୍ଚିତ ସକ୍ସେସ୍ ହେବ। ହଉ, ନମସ୍କାର।